ବାରିପଦା ଶିଲା ମହାନ୍ତି ନାମକ ଜଣେ ମହିଳା ଲାଲବଜାର, ସିଏ ବାରିପଦା ଟାଉନ ଥାନାରେ ଅଭିଯୋଗ କରିଥିଲେ। ସୀତାକାନ୍ତ ମହାପାତ୍ର ନାମକ ଜଣେ ବ୍ୟକ୍ତି ତାଙ୍କ ଚିହ୍ନା ପରିଚୟ ହୋଇଥିଲା। ସେ ତାଙ୍କୁ କହିଥିଲେ କି ବାୟରାମ ପ୍ରାଇଭେଟ ଲିମିଟେଡ୍ ନାମକ ଗୋଟେ କମ୍ପାନୀ ଅଛି, ଯେଉଁଟାରେ ସେ ଇନଭେଷ୍ଟ ଯଦି କରିବେ ତାଙ୍କୁ ହାଇ ରିଟର୍ନ ମିଳିବ। ଏହି ବାବଦରେ ତାଙ୍କୁ ସେ ବଣ୍ଡ କରିକି ଗୋଟେ 12 ଲକ୍ଷ ଟଙ୍କା ତାଙ୍କୁ ନେଇଥିଲେ। ଆଉ ମେଚ୍ୟୁରିଟି ଟାଇମ୍ ପରେ ଯେତେବେଳେ ସେ ମାଗିଥିଲେ ପଇସା, ସେ ଯେତେବେଳେ ମୋର ଯିଏ ଆକ୍ୟୁଜ୍ ତାଙ୍କୁ ଫେରାଇ ପାରିନଥିଲେ, ତାଙ୍କୁ ତାଙ୍କଠୁ ଲୁଚୁଥିଲେ। ଏ ବାବଦରେ ଆମର ଟାଉନ ଥାନାରେ ସେ କେସ୍ ରିପୋର୍ଟ ଦେଇଛନ୍ତି। ଏ ବାବଦରେ ଆମର ଟାଉନ ଥାନାରେ 23/2022 ଅଣ୍ଡର ସେକ୍ସନ 420-406 କେସ୍ ରେଜିଷ୍ଟ୍ରି ହୋଇଛି। ଆକ୍ୟୁଜ୍କୁ ଆପ୍ରିହେଣ୍ଡ କରାହେଇଛି, ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଇଏ ନେଇକି କେବଳ ବାରିପଦା ଟାଉନ ଥାନାରେ ମାମଲା ରୁଜିଛି ନା, ଏଭଳି ଦୁର୍ନୀତି ବା ଏଭଳି ଫ୍ରଡ୍ ଅନ୍ୟ କୌଣସି ଥାନାରେ ଚାଲିଛି? ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଅନ୍ୟ ଜିଲ୍ଲାରେ ମଧ୍ୟ କେଉଁଝର ବା ବାଲେଶ୍ୱର ସେଠି ବି ତାଙ୍କର ଏଭଳି ସିଏ ଠକେଇ କରିଛନ୍ତି। ଆମର ତଦନ୍ତର ଫର୍ଦର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ଇଏ ଆଗକୁ ଏଇ ଯେଉଁ ଦିନକୁ ଦିନ କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ଏଇ ଯେଉଁ ଡିଜିଟାଲ କ୍ରାଇମ୍, ତେଣୁ ଏ ନେଇ ମୟୂରଭଞ୍ଜ ଜିଲ୍ଲା ପୋଲିସ ପକ୍ଷରୁ କ'ଣ ପଦକ୍ଷେପ କିଛି ଗ୍ରହଣ କରିବେ? ବିଭିନ୍ନ ସମୟରେ ଆମ ଲୋକଙ୍କୁ ସଚେତନ ବି କରାଯାଉଛି, ଯେହେତୁ କେବେ ବି ଆମର ଅନଲାଇନ୍ କେବେ କାହାକୁ ଓଟିପି ସେୟାର କରନ୍ତୁ ନାହିଁ। ଯେବେ ବି କିଏ ଯଦି କହୁଛନ୍ତି ଅନଲାଇନ୍ ହାଇ ରିଟର୍ନ ଅଛି, ବ୍ୟାଙ୍କଠୁ ଅଧିକା ହାଇ ରିଟର୍ନ କେହି ଦେଇପାରିବେ ନାହିଁ। ସେଥିପାଇଁ ଅନ୍ୟ କୌଣସି ମାଧ୍ୟମରେ ପଇସା ଏମିତି ଇନଭେଷ୍ଟ କରନ୍ତୁ ନାହିଁ।